ସାଙ୍ଗମାନେ, ଆଜି ମୋ ସିନ୍ଦୁର ଅଧିକାର ଦେଖନ୍ତୁ। ମୁକ୍ତି ଅଫିସକି ଆସିଥାଏ ଆଉ ଅଫିସରେ ଜଣେ ଷ୍ଟାଫ୍ କୁହେ, "ଏ ମ୍ୟାମ୍ କିଏ? ଆଉ ମିଷ୍ଟର ଏଡ଼ିଙ୍କ ସହିତ ଏ ମ୍ୟାମ୍ଙ୍କ ସମ୍ପର୍କ କ'ଣ?" ନତାଶାର ସାଙ୍ଗ କୁହେ, "କୁହ ମୁକ୍ତି, କୁହ, ଚୁପ୍ କାହିଁକି ଅଛ?" ନତାଶା କୁହେ, "କୁହ ମୁକ୍ତି, ସମସ୍ତଙ୍କୁ କୁହ, ଏଡ଼ିଙ୍କର ତମର କ'ଣ ହେବେ? ଆଉ ଆରେ, ଏମିତି କେଉଁ ସମ୍ପର୍କ ଅଛି ଯେ ଏଡ଼ିଙ୍କ ସହିତ ତମେ କାହାକୁ କିଛି ବି କହିପାରୁନ? କୁହ, କୁହ ମୁକ୍ତି।" ଆଉ ଆଦି ସେଇ ଟାଇମ୍ରେ ଆସେ। ଆଦି କୁହେ, "ମୁଁ କହୁଛି ନତାଶା।" ଆଦି କୁହେ, "ମୁକ୍ତି ହେଉଛନ୍ତି ମୋ ଗାର୍ଲଫ୍ରେଣ୍ଡ। ଆଉ କାହାକୁ କିଛି କହିବାର ଅଛି କି? ଆଉ ମୁଁ ଆପଣମାନଙ୍କୁ ବାରମ୍ବାର କହିଥିଲି, ଆମେ ଏ ବିଷୟରେ ଜମା ବି ଡିସ୍କସନ୍ କରିବାନି। ତାହେଲେ ଏସବୁ କ'ଣ ହେଉଛି? କ'ଣ ଚାଲିଛି ଏଠି? ଯାଅ ଆଉ ଯେଉଁ କାମ ପାଇଁ ହାୟର କରିଛି ସେ କାମ କର। ଫାଲତୁ କାମ କରିବା ବନ୍ଦ କର। ବୁଝିପାରିଲ ତମେ?" ଆଦି କୁହେ, "ତମେମାନେ କ'ଣ ପାଇଁ ଏଠି ଠିଆ ହେଲ? ମୋ ଗାର୍ଲଫ୍ରେଣ୍ଡକୁ ଅନଉଛ ନା କ'ଣ? ଯାଅ, ନିଜ କାମ କର।" ତାପରେ ସେଠୁ ସମସ୍ତେ ଚାଲିଯାଆନ୍ତି, କିନ୍ତୁ ନତାଶା ସେଠି ଠିଆ ହେଇଥାଏ। ଆଦି କୁହେ, "ଓକେ, ଫାଇନ୍। ତାହେଲେ ମୁଁ ଗୋଟେ କାମ କରୁଛି, ଅଫିସଟା ବନ୍ଦ କରିଦେଉଛି। ତାପରେ ମୁହଁ ଦେଖା ବିଧିଟା ଷ୍ଟାର୍ଟ କରିବା ନା କ'ଣ?" ରାଜୁ ଏକଥା ଶୁଣି ହସେ। ଆଦି କୁହେ, "ରାଜୁ।" ରାଜୁ କୁହେ, "ସରି ସାର୍।" "ଆରେ, ଏଠି କ'ଣ ଦେଖୁଛ ସବୁ? ଚାଲ ଚାଲ, ସବୁ ନିଜ କାମ କର।" ସମସ୍ତେ ଚାଲିଯାଆନ୍ତି, ହେଲେ ନତାଶା ସେଠି ଠିଆ ହେଇଥାଏ। ଆଦି ନତାଶାକୁ ଚାହେଁ ଆଉ ନତାଶା ସେଠୁ ଚାଲିଯାଏ। ମୁକ୍ତି କୁହେ, "ମୋର କହିବାର କଥା ହେଲା ଯେ ଆପଣ ବୁଝିପାରୁଥିବେ ସାର୍, ମୁଁ କ'ଣ କହିବାକୁ ଚାହୁଁଛି।" ଆଦି କୁହେ, "ନା ନା, ମୋତେ ସବୁକିଛି ଜଣାଅଛି, କିନ୍ତୁ ତମେ କ'ଣ କହିବ କୁହ। କହୁନ, ତମେ ସମସ୍ତଙ୍କ ସାମ୍ନାରେ ସେଠି ଏମିତି କ'ଣ କହିକି ଆଡ଼ଜଷ୍ଟ କରିଥାନ୍ତ, କୁହ।" ମୁକ୍ତି କୁହେ, "ସାର୍, ସେମିତିରେ ସେମାନେ ଯାହା କହୁଥିଲେ କିଛି ଭୁଲ ତ କହୁନଥିଲେ। ଏସବୁ ମୋରି ପାଇଁ ହିଁ ହେଇଛି। ମୋ ପାଇଁ ଆପଣ ରାଗିଣୀ ସହିତ ଝଗଡ଼ା କଲେ ଆଉ ତାପରେ ଏସବୁ ହେଲା। ଏବେ ଏ କମ୍ପାନୀର ଏତେ ବଡ଼ ଲସ୍ ହେଲା। ଆଉ ଏସବୁର ରିଜିନ୍ ତ ମୁଁ ନା? ସମସ୍ତେ ମୋତେ ହିଁ କହିବେ ଆଉ ତାପରେ ତ ଆପଣ ଖୁସି ହେବେ ନା?" ଆଦି କୁହେ, "ମୁକ୍ତି, ତମ ପ୍ରୋବ୍ଲେମ୍ କ'ଣ? ସବୁବେଳେ ମୋତେ ଭୁଲ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛ ତମେ। ତମ ପାଇଁ କିଛି କଲେ ବି ଭୁଲ, ନ କଲେ ବି ଭୁଲ। ମୁଁ ତମ ପାଇଁ ସେ ପ୍ରୋଜେକ୍ଟ ଛାଡ଼ିଲି ଆଉ ସେ ଆର୍ଗେନ୍ ଲେଡ଼ି ସହ ଦୁଶ୍ମନ କଲି। ତାପରେ ବି ଆଉ କ'ଣ ଚାହୁଁଛ ତମେ?" ମୁକ୍ତି କୁହେ, "ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।" ଆଦି କୁହେ, "ସାହାଯ୍ୟ? I no, ମୁଁ ଜାଣିଛି ତମ ସାହାଯ୍ୟ କ'ଣ ହେଇଥିବ।" ମୁକ୍ତି କୁହେ, "ଦେଖନ୍ତୁ ସାର୍, ସତ କଥା ହେଲା, ଏସବୁ କିଛିର ଆରମ୍ଭ ମୋ ପାଇଁ ହିଁ ହେଇଛି। ସେଥିପାଇଁ।" ଆଦି କୁହେ, "ସେଥିପାଇଁ କ'ଣ ମୁକ୍ତି?" କହି ମୁକ୍ତି ପାଖକୁ ଯାଏ। ମୁକ୍ତି କୁହେ, "ଆପଣ ଦୂରେଇକି ରୁହନ୍ତୁ ସାର୍। ଆପଣ ମୋର ଏତେ କ୍ଲୋଜ୍ ଆସିପାରିବେନି। ମୁଁ ଆପଣଙ୍କର ମିଛି ମିଛିକା ଗାର୍ଲଫ୍ରେଣ୍ଡ।" ଆଉ ଠିକ୍ ସେଇ ସମୟରେ ନତାଶାର ସାଙ୍ଗ ଆସେ ଆଉ ଆଦି ଦେଖିନିଏ। ତାପରେ ଆଦି ମୁକ୍ତିକୁ ହଗ୍ କରିନିଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।